ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଦିଲ୍ଲୀରେ ବଢ଼ିଲା କରୋନା ଗ୍ରାଫ୍ ଚବିଶ ଘଣ୍ଟାରେ ତିନିଶହ ପଚିଶ ନୂଆ କରୋନା ପଜିଟିଭ୍ ସଂକ୍ରମଣ ହାର ଦୁଇ ଦଶମିକ ତିନି ନଅ ପ୍ରତିଶତ ଫିଲିପାଇନ୍ସରେ ବାତ୍ୟା ମୃତ୍ୟୁ ସଂଖ୍ୟା ପହଞ୍ଚିଲା ଶହେ ଅଠତିରିଶରେ ମାହାଙ୍ଗା ଗଣହତ୍ୟା ମାମଲା କେମିତି ପାଞ୍ଚ ଜଣଙ୍କୁ ହତ୍ୟା କଲା ଡେମୋ ଦେଖାଇବ ଅଭିଯୁକ୍ତ ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ରାଜ୍ୟବାସୀ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ ବର୍ଷା ରାଜ୍ୟରେ ବଜ୍ରପାତ ଓ ବର୍ଷା ଆଶଙ୍କା ଅଠର ଜିଲ୍ଲାକୁ ୟେଲିଂ ଜାରି କଲା ପାଣିପାଗ ବିଭାଗ ଓଡ଼ିଶା ଚଉତିରିଶ ବର୍ଷରେ ପାଣିପାଗ ବିଭାଗରେ ପୂର୍ବାନୁମାନ ଅଠର ଥର ଭୁଲ ଉଣେଇଶହ ଅଠାଅଶୀରୁ ଦୁଇହଜାର ଏକୋଇଶ ମଧ୍ୟରେ କେବଳ ବାବନ ପ୍ରତିଶତ ଠିକ୍ ଥିଲା ଚିଲିକା ବୁଲିବେ ବାଚସ୍ପତି ମନ୍ତ୍ରୀ ଓ ବିଧାୟକ ମା' କାଳିଜାଇଙ୍କ ଦର୍ଶନ ସହ ଦେଖିବେ ନୌସେନାର ସମରାଭ୍ୟାସ ଓଡ଼ିଶା ରାଜଧାନୀରେ ଗଛରେ ବନ୍ଧା ହୋଇଛି ମୃତଦେହ ହତ୍ୟା ନା ଆତ୍ମହତ୍ୟା ଭୁବନେଶ୍ୱରରେ ନାଲକୁଛକରେ ଖରା ଛୁଟି ନେଇ ନୂଆ ନିୟମ ଏଥର ଦେଢ଼ ମାସ ନୁହେଁ ଦଶଦିନ ଛୁଟି ହେବ ଡିଜେ ପ୍ରତିଯୋଗିତାରେ ଓଲଟିଲା ଡିଜେ ଗାଡ଼ି ଦଶରୁ ଅଧିକ ଆହତ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ମୟୂରଭଞ୍ଜରେ ରାଜ୍ୟରେ ହାରିବାରେ ଲାଗିଛି କରୋନା ଗତ ଚବିଶ ଘଣ୍ଟାରେ ବାହାରିଲେ ସତର ପଜିଟିଭ୍ ଜେଇ ଆଡ଼ଭାନ୍ସ ଦୁଇ ହଜାର ବାଇଶ ଜୁଲାଇ ନୁହେଁ ଅଗଷ୍ଟ ମାସରେ ହେବ ପରୀକ୍ଷା ଫେରିବ ପୁରୁଣା ପାଟର୍ଣ୍ ଆସନ୍ତା ବର୍ଷଠାରୁ ପୁଣି ଦଶମ ଦ୍ୱାଦଶଙ୍କ ପରୀକ୍ଷାରେ ଆସିବ ପରିବର୍ତ୍ତନ ମାଧ୍ୟମିକ ଶିକ୍ଷା ପରିଷଦ ଗୁରୁବାର ଦିନ ଇଣ୍ଡୋଗୋ ବିମାନରେ ଡିବ୍ରୁଗଡ଼ରୁ ଦିଲ୍ଲୀ ଯାଉଥିବା ବେଳେ ଜଣେ ଯାତ୍ରୀଙ୍କ ମୋବାଇଲ୍ ଫୋନ୍ରେ ଲାଗିଯାଇଥିଲା ନିଆଁ ହ୍ୱାଟ୍ସଆପ୍ ଭାରତରେ ଶହେ ମିଲିୟନ୍ ଉପଭୋକ୍ତାଙ୍କୁ ପେମେଣ୍ଟ ସେବା ପ୍ରଦାନ କରିବ ଆସନ୍ତା ସପ୍ତାହରେ ଭାରତ ଗ୍ରସ୍ତରେ ଆସୁଛନ୍ତି ବ୍ରିଟେନ୍ ପ୍ରଧାନମନ୍ତ୍ରୀ ବୋରିସ୍ ଜନ୍ସନ୍ ଜାତିସଂଘର ଚାରୋଟି କମିଟି ନିର୍ବାଚନରେ ହାରିଲା ରୁଷ ଭାରତ ଚାରି କମିଟିକୁ ନିର୍ବାଚିତ ଆଇପିଏଲ୍ ହାର୍ଦ୍ଦିକ କମାଲ ରାଜସ୍ଥାନରେ ସଇଁତିରିଶ ରନ୍ରେ ହରାଇ ଶୀର୍ଷରେ ପହଞ୍ଚିଲା ଗୁଜୁରାଟ ଫେଲ୍ ମାରୁଛନ୍ତି ଟପ୍ ପ୍ଲେୟାର୍ସ ଅର୍ଜୁନ ତେନ୍ଦୁଲକରଙ୍କୁ ସୁଯୋଗ ଦେବ ମୁମ୍ବାଇ ଇଣ୍ଡିଆନ୍ସ ଜର୍ମାନୀକୁ ତିନି ସିଏନ୍ ଗୋଲ୍ରେ ପରାସ୍ତ କରି ଭାରତ ଚଳିତ ଏଫ୍ଆଇଏଚ୍ ପ୍ରୋ ଲିଗ୍ ହକି ପଏଣ୍ଟ ତାଲିକାରେ ଶୀର୍ଷସ୍ଥାନ ବଜାୟ ରଖିବାରେ ସଫଳ ହୋଇଛି